नमस्कार आजिरा खबर को स्वागत करछि मु पूजा संपूर्ण खबर देखबा गुरु आसन देखबा कोन रहछि आजिरा हेडलाइंस पूर्व लद्दाख रो पांगोंग ह्रद रे चीन को चेक देबा को तयार 65 कोटी टंका रो राजीनामा परे 12 टी स्वतंत्र द्रुतगामी पेट्रोल बोट पे सेना रो बरात मुंबई आक्रमण रो मास्टरमाइंड जाकीउर रहमान लखबी को पाकिस्तान रे गिरफ भारत पक्षरु तथ्य प्रमाण दिए जिबा परे 2008 रे जातिसंघ पक्षरु लखबी को विश्व आतंकवादी घोषणा करा जैतला कोविड-19 टीकाकरण पई आज रायगडा जिला मुख्य चिकित्सालय रे आरंभ होईची ड्राय रन टीकाकरण पई रायगडा जिला रे प्राय 1000 स्वास्थ्यकर्मी को तालीम फनीर 20 मास पूरी थिले मध्य सरकारी सहायता पाइबारु वंचित पूरी जिला निमापड़ा ब्लॉक अंतर्गत भोदर पंचायत रो अनुभव अभियोग करथिले मध्य मिलिनी टंका हटहटा होउचंती सह परिवार वर्तमान संपूर्ण खबर दीर्घ 8 मास हेबो पूर्व लद्दाख रे चीन सह सामरिक विवाद चलीथिबा बेले प्यांगोंग ह्रद रे पेट्रोलिंग निमन्ते अत्याधुनिक सर्विलांस गियर एवं अन्यान्य उपकरण थिबा द्रुतगामी बोट निमन्ते भारतीय सेना बाहिनी बरात देछि 12 टी नुआ पेट्रोल बोट एवं 4 वर्ष लागि सेगुडीकर रक्षणाबेक्षण यंत्रांश निमन्ते आजि प्रतिरक्षा पीएसयू गोआ सीक्वार्ड सह सेना प्राय 65 कोटी टंकार राजीनामा स्वाक्षर करिछि जणे सरकारी अधिकारी कहिछन्ति ए वर्ष मे मासरे ए बोट गुडीकर डेलीवरी आरंभ होबो संप्रति थंडारे बरफ पालटी जाइथिबा प्यांगोंग ह्रदरे सेगुडीकु मुतयन कराजिबो चीन सह दीर्घकालीन मुकाबला करबा निमन्ते सशस्त्र बाहिनी प्रस्तुत होइथिबा कथा पेट्रोलिंग बोट पई दिया जाइथिबा बरादरु सूचना मिलिछि संप्रति प्यांगोंग ह्रदर 134 किलोमीटर दीर्घ उत्तर और दक्षिण तटे भारत और चीन सेना मुहांमुही होइ रहिछन्ति एही ह्रद तिद्धत्रु भारत आड़क प्रसारित होइथिबारु एहाकु दुई तृतीयांश चीन नियंत्रण रे रहिबो ब्यूरो रिपोर्ट डीटीवी ओडिया 2008 मुंबई आक्रमण रो मास्टरमाइंड तथा लश्कर आतंकी जाकीउर रहमान लखबी गिरफ होइछि आतंकवादी को प्रोत्साहन देबा मामला रे गिरफ होइछि जाकीउर पाकिस्तान रे आजि गिरफ होइछि एही कुख्यात आतंकवादी 2015 रे पाकिस्तान सरकार काजीउर रहमान को गिरफ करथिला हेले तार विरोध रे ठोस प्रमाण नथिबा दर्शाई तांको मुक्त करथिला पाकिस्तान सरकार एहा परे भी जाकीउर रहमान आतंकवाद रो नेतृत्व नेउथिला 26 नवंबर आतंकवादी आक्रमण पछरे आतंकवादी हाजिब साइद सह मिसी जाकीर रहमान प्लान करथिला बोली जणा पडथिला एही आक्रमण रे 166 लोकंकर मृत्यु घटितबा बेले 300 रु अधिक लोक आहत होइतिले ब्यूरो रिपोर्ट डीटीवी ओडिया कोविड-19 टीकाकरण पई आज रायगडा जिला मुख्य चिकित्सालय रे ड्राय रन आरंभ होची रायगडा जिला प्रमोद कुमार बेहरांक उपस्थित रे आज ड्राय रन होची प्रथम पर्याय रे कोरोना काल रे कार्य करथिबा कर्मचारी मानंकु एई टीका प्रदान करा जिवो तेबे टीका नेबा व्यक्ति मानंको प्रथमे किपोरी रजिस्ट्रेशन करिवे किपोरी वैक्सीनेशन हेबो ओ सेमानंकु टीका दिया जिबा परे किपोरी स्वतंत्र कोठरी रे रखा जिवो सेने आज व्यवस्था करा जितला टीकाकरण पई रायगडा जिला रे प्राय 1000 स्वास्थ्यकर्मी को तामिल दिया जायछि एक कार्यक्रम रे अन्य मानंक मध्य रे जिला मुख्य चिकित्सा अधिकारी आर्त बंधु नायक डीसीपीएम राजेश नायक प्रमुख उपस्थित थिले जो माने हमर फ्रंट लाइन वर्कर थिले हमर हेल्थ फैसिलिटेटर जो माने थिले तांको प्रथम पर्याय तांको आगे टीकाकरण करा जिवो एवं इमिति आसिबे त ड्राय रन थिला आज डेमोन्स्ट्रेशन थिला ते केमिति गोटे ଯିଏ ନେବ ତାର ଲିଷ୍ଟ ଆଗରୁ ଅଲରେଡ଼ି ହେଇଯାଇଛି ସେ କେମିତି ଆସିବ ଆସିଲା ପରେ ରେଜିଷ୍ଟ୍ରେସନ କେମିତି ହେବ ଏବଂ ଭ୍ୟାକ୍ସିନେସନ ନେଇସାରିଲା ପରେ ସେପରେଟ୍ 3 ରୁମ୍ ଅଛି ଆଗେ ରେଜିଷ୍ଟ୍ରେସନ ରୁମ୍ ଦେନ୍ ଭ୍ୟାକ୍ସିନେସନ ରୁମ୍ ଦେନ୍ ତାଙ୍କର ଅବଜରଭେସନ୍ ଅବଜରଭେସନରେ 30 ମିନିଟ୍ ରହିବ କାଳେ ଯଦି କୌଣସି ରିଆକ୍ସନ୍ ହେବ ଗୋଟେ ଏଇ ଏଫ୍ଆଇ କୁହାଯାଉଛି ଆଫ୍ଟର ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍ ଏଇଟା ଅଧାଘଣ୍ଟ ରହିଲା ପରେ ସେ ଯିବ ଆଜିକୁ ଷ୍ଟାର୍ଟ ହେଇଗଲାଣି ଯାହା ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଆମେ ସମସ୍ତେ ଏଇ ନୂଆବର୍ଷ ପ୍ରାରମ୍ଭରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ ଡିଟିଭି ଓଡ଼ିଆ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତ ଗୋପାଳପୁର ଦଳିତ ସାହିର ଅନୁଭୟୀଙ୍କ ଗତ ଫନିରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଯାଇଥିଲା ଏ ଘରକୁ ଫନି ସମୟରେ ସରକାରୀ କର୍ମଚାରୀମାନେ ଆସି ତଦନ୍ତ କରି ସିଭିଅର କରିଥିଲେ ସେ ଶିବିରରେ 10,000 ଟଙ୍କା ପାଇବା ପରେ ପୁଣି ପର ମୁହୂର୍ତ୍ତରେ ଶିବିର କଟି ବାଟମାରଣା ହୋଇଯାଇଥିବା ଜାଣିବା ପରେ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ
এই অভিযোগ করিলে মধ্য এপর্যন্ত কোনসি কার্যানুষ্ঠান গ্রহণ করা যায় নাই। যদি আগামী দিনরে সঠিক ভাবে তদন্ত করি অনুভয়ঙ্ক অবশিষ্ট টঙ্কা নমিলে তাহলে সপরিবার রাজরাস্তাকু ওলাইবু বলি অনুভয় কইছন্তি। এই সমস্যার চারিছক বিজেপি মণ্ডল সভাপতি কৃষ্ণচন্দ্র স্বাইঙ্ক সহিত সেই পঞ্চায়েতর সভাপতি কৃষ্ণচন্দ্র নায়ক ঘোর নিন্দা করছন্তি। অনুভূ ফনি বাতরে মোর সম্পূর্ণ ঘর নষ্ট হয়ে গেল। শিবির লিস্ট নিয়ে পঞ্চায়েত ছ নম্বর রহিলা গোপালপুর, কিন্তু মতো 95,100 টাকার মতো মতো 10,000 টাকা দিয়ে আঁকা দেব না। তহসিলদার সরপঞ্চ সব দৌড় দৌড়ে হঠাৎ হলে সেটুকু বাধ্য হলি আপনার বর্তমানে। এই যে অনুভূ অত্যন্ত গরিব লোক হরিজন লোক এমানকর ফণি বাত্যার সম্পূর্ণ ঘর ভাঙ্গি গলা। ভাঙ্গিগাল পরে এমানে গরিব লোক বারম্বার আরআই পাখ দৌড়লে, তহসিলদারঙ্ক পাখ গলে, পূর্বতন তহসিলদার কমলজি দাসঙ্কু নিবেদন কলে, চন্দ্রকান্ত মল্লিকঙ্কু মধ্য নিবেদন কলে, আঙ্কপাই কোনসি কথা সেমানে শুনিয়া অবস্থার নাহান্তি। অনুভূ পিতা বিকা গোপালপুর ভোদর পঞ্চায়েতর জনে দলিত লোক, গত ফণি মহাবাত্যার তাঙ্কর ঘর সম্পূর্ণ নষ্ট হয়ে যাইছিলা। সিভিওর তালিকার তাঙ্ক নাম থিলা, সে 10,000 টাকা মাত্র পাইছন্তি। অবশিষ্ট 95,100 রু 85,100 এবং দেওয়া সহিত ঘর যোগে দেওয়া আমার দাবি। যদি প্রশাসনিক স্তরের যে কার্যক্রম কিছু নুহে, আগামী দিনের জন আন্দোলন রূপ হব, বাধ্য হয়ে তহসিল সম্মুখে আমি মানে ধারণা দেব। নিমাপড়ার শিশির কুমার স্বাইঙ্ক রিপোর্ট, ডিটিভি ওড়িয়া। পুরী জেলা নিমাপড়া অঞ্চলের মহান স্বাধীনতা সংগ্রামী তথা জন আন্দোলনর স্রষ্টা স্বর্গত মোহন দাসক জীবন পুস্তকক মান্যবর মুখ্যমন্ত্রী নবীন পট্টনায়ক দ্বারা ভিডিও কনফরেন্সিং মাধ্যমে উন্মোচন হয়ে যাই। রত্নাকর দাস ফাউন্ডেসন দ্বারা আয়োজিত স্বর্গত মোহন দাস 26তম শ্রদ্ধা দিবস অবসরে আজ নিমাপড়া ব্লক পরিসরের বিজু পট্টনায়ক সম্মিলনী কক্ষে রাজ্য বিদ্যালয় ও গণশিক্ষামন্ত্রী শ্রীযুক্ত সমীর রঞ্জন দাসক দ্বারা আয়োজিত সভায় শহীদ স্মৃতি সংসদর সম্পাদক বেণুধর সেনাপতি দ্বারা লিখিত পুস্তকক আজ অতিথি মানক দ্বারা লোকার্পণ হয়ে যাই। এই অবসরের পুস্তক সম্বন্ধে অভিমত দেইথিবা নিমাপড়া স্বয়ংশাসিত মহাবিদ্যালয়ের প্রাক্তন অধ্যক্ষ যোগেন্দ্র মিশ্রঙ্কু উত্তরীয় ও ফুলতোলা দিয়াযাই অতিথি মানক দ্বারা সম্মানিত করা যাইতিলা। মোহন দাস স্মৃতি কমিটির সম্পাদক সন্তোষ কুমার দাসক দ্বারা অতিথি পরিচয় প্রদান করিথিলে। সম্মানিত অতিথি ভাবে স্বাধীনতা সংগ্রামী সোমনাথ পাত্র, রাজ্য ক্রীড়ামন্ত্রী তুষার কান্তি বেহেরা, পিসিসিআই নেতা আশিষ কানুনগো, জনার্দন পাড়ি, যুধিষ্ঠির মহাপাত্র, নিমাপড়ার পূর্বতন বিধায়ক বেণুধর সেঠী, ব্লক অধ্যক্ষ সন্তোষিনী খটেই, উপাধ্যক্ষ অজয় কুমার স্বাইঁ, পূর্বতন জেলা পরিষদ সভ্য প্রদীপ্ত খটেই, ধনুধর দাসক সমেত বহু মান্যগণ্য যোগদেই স্বর্গত মোহন দাসক জীবন উপরে আলোকপাত করিথিলে। পরিশেষে নিমাপড়ার বিডিও মনোজ কুমার বেহেরা ধন্যবাদ ভাষণ দেবা পরে সভাভঙ্গ করা যাইথিলা। এক পুস্তক মোহন দাসক সম্পর্কে রচনা করা যাইথিলা, যেটাকি শহীদ সংসদর তরফরু তাকু সংকলন করা যাইথিলা। ডক্টর বেণুধর সেনাপতি লিখিলে এবং রত্নাকর ফাউন্ডেসন তরফরু তাকু প্রকাশ করা যাইছে ও মাননীয় মুখ্যমন্ত্রীর করকমলে আজ তাহা উদ্ঘাটিত হয়েছে ও বিশিষ্ট অতিথি মানে আসিলে। আর নিমাপড়ার যে মোহন দাস প্রেমী মধ্যে স্বর্গত মোহন দাস এ অঞ্চলের শিক্ষা ব্যবস্থা সহিত জমিদার বিরোধী লড়াই, ইংরেজ বিরুদ্ধে লড়াই ভিতরে অনেক থর জেল যাই, অনেক দুঃখ কষ্ট সইছেন এবং তাঁকর আদর্শে আমি সমস্ত অনুপ্রাণিত হয়ে আজ যদি সামাজিক ক্ষেত্রে কার্য করছু, তাঁকর আদর্শে আমি সব অনুপ্রাণিত হয়ে আজ কার্য করছু। তেমন আজ তাঁকর মুক্তির নবদিগন্ত বহির উন্মোচন লোকার্পণ উৎসব অনুষ্ঠিত। নিমাপড়ার শিশির কুমার স্বাইঙ্ক রিপোর্ট, ডিটিভি ওড়িয়া। সন্দেহ ঘেরে রেল কর্মচারীঙ্ক মৃতদেহ, এভাবে অভাবনীয় ঘটনা ঘটিছি বারিপদা রেল স্টেশন নিকটে। সেঠারে যুবকঙ্ক মৃতদেহ ঠাব হয়েছে। মৃতক জনক রেল বিভাগের গেট কিপর ভগবান মহান্তি। ভগবানকু হত্যা করা যাইথিবা পরিবার লোকে অভিযোগ করছন্তি। গতকালি ভগবান পিকনিক কই ঘরু বাহারিথিবা বেলে আজ সকালু তাঙ্ক মৃতদেহ স্টেশন নিকটরে পড়িথিবা খবর মিলিথিলা। ঘটনাস্থলরে পুলিশ পৌঁছি তদন্ত আরম্ভ করিছি। নাইট ডিউটি থিলা, সে যাইছন্তি 6টা বেলে এঠু যাইকি গেট পাখরে রইথিলে 7টা পর্যন্ত। 7টা বেলে ফোন কলা বেলকু সে পড়ে যাইছন্তি রেস্ট হাউসকু দেখি কইনি সেটি কাইকি রইছে গেট পাখু পড়ে আসুনা কলে না সেই অফিসর অতন কুমার নেইকি আইছি কুকুড়া নড়াই করি গঞ্জা নড়াই করি আইছি সেই ফিস্টি হব এঠি
ମୁଁ ଏଇନ ବାପା ଧରିଛି ହାତକୁ, ସିଏ ବାଁ ହାତକୁ ଧରିକି ଅଫିସର ଅତନକୁ ଅଞ୍ଚଉ ତାଙ୍କୁ ନେଇଗଲା ରେଷ୍ଟ ହାଉସକୁ ନେଇଗଲା। ମୁଁ ଡାକୁଛି ଶୁଣିଲେନି। ତାପରେ 9ଟା ରାତି ହେଲା ଯେମିତି ଫୋନ୍ କରିନି, କହିଲେ ତୁ ଖାଇଦେ ମୁଁ ଏଠି ଫିଷ୍ଟ ଖାଉଛି। ଆଉ ତାପରେ ଫୋନ୍ କରି ଚାଲିଛି ଆଉ ଉଠେଇଲେନି। ରାତି 4ଟା ବେଳେ ଯାଇକି ଦେଖିଲା ବେଳକୁ ସେଇଠି ପଡ଼ିଛନ୍ତି। କାଲି ତାଙ୍କୁ ସେ ଅତନକୁ ମାନେ ମାରିଦେଇଛି, ତାଙ୍କୁ ଡାକି ନେଲା। ମୁଁ ତ ଡାକିକି ଆଣୁଥିନି, ଡାକି ନେଲା, ମୁଁ ଟାଣିକି ଆଣୁଛି, ସେ ବା ହାତ ଟାଣିକି ନେଇଗଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସହର ମଧ୍ୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅଧିକ କ୍ରିୟାଶୀଳ କରିବାକୁ ବାରିପଦା ପୌର ପରିଷଦର ଅଭିନବ ପ୍ରୟାସ। ଏଥିପାଇଁ ପୌରାଞ୍ଚଳରେ ପ୍ରତିଷ୍ଠା ହୋଇଛି ପରିଚୟ ଗୃହ। ମୟୂରଭଞ୍ଜ ଜିଲ୍ଲା ବିନୀତ ଭଦ୍ୱାଜ ପୌରାଞ୍ଚଳର 22 ନମ୍ବର ୱାର୍ଡରେ ଏହି ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ପରିଚୟ ଗୃହରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଅଧିକ କ୍ରିୟାଶୀଳ ହୋଇପାରିବେ। ଏଥିସହିତ ପରିଚୟ ଗୃହ ସଂଲଗ୍ନ ଏକ ପାର୍କ ମଧ୍ୟ ଉଦ୍ଘାଟିତ ହୋଇଛି। ମହିଳା ସଦସ୍ୟମାନଙ୍କ ସହ ଆସିଥିବା ଛୋଟ ଛୋଟ ପିଲାମାନେ ଏହି ପାର୍କରେ ମଜା ଉଠାଇ ପାରିବେ। 5,40,000 ଟଙ୍କା ବ୍ୟୟରେ ନିର୍ମିତ ଏହି ପରିଚୟ ଗୃହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ବେଶ ଉପଯୋଗୀ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପିପିଏଲ୍ କମ୍ପାନୀର ସେଫ୍ଟି ଅଭାବରୁ ଚାଲିଗଲା ଏକ ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍କ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ହରିସା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ପିପିଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ପଦ୍ମାବତୀ କନଷ୍ଟ୍ରକ୍ସନରେ କାର୍ଯ୍ୟରତ ଥିବା ଫକୀର ବେହେରା ତଳେ କାମ କରୁଥିବା ସମୟରେ ତାଙ୍କ ମୁଣ୍ଡ ଉପରେ 3 ମହଲାରୁ କାନ୍ଥ ପଡ଼ିଥିବା ବେଳେ ଗତ ମଙ୍ଗଳବାର ଦିନ ଅପରାହ୍ନରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଫକୀର ବେହେରାଙ୍କ ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀଙ୍କ ପକ୍ଷରୁ ପିପିଏଲ୍ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ବେଳେ ପିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ 1,00,000 ଟଙ୍କାର ଅର୍ଥ ଯୋଗାଇ ଦେବାକୁ ଚୁକ୍ତି କରିଥିବା ବେଳେ ପଦ୍ମାବତୀ କନଷ୍ଟ୍ରକ୍ସନ କର୍ତ୍ତୃପକ୍ଷ 3,00,000 ଟଙ୍କା ଦାବି କରାଯାଇଥିଲା। ଅନ୍ୟପଟେ ପଦ୍ମାବତୀ କନଷ୍ଟ୍ରକ୍ସନ ପକ୍ଷରୁ ମୃତ ଫକୀର ବେହେରାଙ୍କ ପରିବାରଙ୍କୁ ଶୁଦ୍ଧିକ୍ରିୟା ନିମନ୍ତେ ଗତ ଗୁରୁବାର ଦିନ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିବା ବେଳେ ଅବଶିଷ୍ଟ 2,50,000 ଟଙ୍କା ମୃତ ସାର୍ଟିଫିକେଟ୍ ବାହାରିଲା ପରେ ପ୍ରଦାନ କରିବା ସହିତ ପିପିଏଲ୍ କମ୍ପାନୀ ପକ୍ଷରୁ ମୃତ ଫକୀର ବେହେରାଙ୍କ ପୁଅକୁ ଚାକିରି ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ମୃତ୍ୟୁ ଘଟିଲା ପରେ ଫକୀର ବେହେରା ହେଉଛନ୍ତି ଜଣେ ବିପିଏଲ୍ ଦରିଦ୍ର ସୀମାରେଖ ତଳତର ଲୋକଟିଏ। ଆମେ ଗ୍ରାମବାସୀ ନିଷ୍ପତ୍ତି କଲୁ ଯେ ଫକୀର ବେହେରାର ଶବ ଧରି ଆମେ ପିପିଏଲ୍ କର୍ତ୍ତୃପକ୍ଷଙ୍କ ଫାଟକ ସାମ୍ନାରେ ଆମେ ଧାରଣା ଦେବୁ। ପିପିଏଲ୍ ପ୍ରଥମ କାରଖାନା ଯିଏ ହେଉଛି ଆମ ଅଞ୍ଚଳ ପାଇଁ ଆମ ପାଇଁ ସେତେ ସେ ଶୁଭଦାୟକ ନୁହେଁ, ଏକଦମ ନିଦାବିଷ୍ଣୁ। ଦେଖନ୍ତୁ ଆଜ୍ଞା, ସେଫ୍ଟି ହିସାବରେ ପିପିଏଲ୍ରେ ସେମିତି କିଛି ସେଫ୍ଟିର କିଛି ଆପଣ ଯାହା କହୁଛନ୍ତି କେମିତି ଲ୍ୟାପ୍ସେସ୍ ନାହିଁ, କିନ୍ତୁ କାର୍ଯ୍ୟ କରିବା ସମୟରେ ଇଞ୍ଜୁରୀ ହେଇଥିଲେ। ଇଞ୍ଜୁରୀ ହେଲା ପରେ ତାଙ୍କୁ ଆମେ ଫାଷ୍ଟ ଟ୍ରିଟମେଣ୍ଟ ଦେଲା ପରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ଏସ୍ ସି ବି ମେଡ଼ିକାଲ କଟକ ପଠାଇଥିଲୁ। ସେଠି ତାପରେ ତାଙ୍କର ଅଘଟଣ ଯାହା ବି ଘଟିଲା, ତାପରେ ଆମେ ଆପସ୍ ବୁଝାମଣା ହିସାବରେ ବସି କଥାବାର୍ତ୍ତା କଲୁ। ଆଜି ସେଇଟାର ଯାହା ଆପଣ ଯେଠି କଥା ହେଉଛନ୍ତି ସେଇଟା ଆମର ସେଇଟା ସେସବୁ ଯାହା ବି ଆମେ କଥାବାର୍ତ୍ତା କରିଥିଲୁ ସେ ବିଷୟରେ ସବୁ ସମାଧାନ ହୋଇଯାଇଛି। ତାଙ୍କର ଘରର ଜଣେ ହିଁ ସେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ସେଥିପାଇଁ ତାଙ୍କର ଯାହା ବି ଷ୍ଟାଚୁଟୋରୀ କମ୍ପ୍ଲେନ୍ସ ଅଛି ତା ଛଡ଼ା ଆଜି କର୍ପୋରେଟ୍ ସେକ୍ଟର ସବୁ ଦେଖିବା ସତ୍ତ୍ୱେ ଆମେ କଥାବାର୍ତ୍ତା କରିବା ପରେ ଆମର କଣ୍ଟ୍ରାକ୍ଟର ଯେଉଁ ଜଣେ ଏନ୍ଗେଜ୍ କରିଥିଲେ ବର୍ତ୍ତମାନ ସେ ତାଙ୍କ ପୁଅକୁ ଏନ୍ଗେଜ୍ କରିବେ ବୋଲି ଆମେ ସେଥିରେ କଥାବାର୍ତ୍ତା ହୋଇଛି, ଆପସ ସମାନ ଆପସ ଆଲୋଚନା ହୋଇଛି, ସେହି ହିସାବରେ ଆମେ ତାଙ୍କୁ କାର୍ଯ୍ୟ ଦେଉଛୁ। ସେ ଟ୍ରେନିଂ ଖସିଲା ପରେ ତାଙ୍କର କ୍ୱାଲିଫିକେସନ୍ ହିସାବରେ ବର୍ତ୍ତମାନ ଯେଉଁ ଚାକିରି ଦିଆଯିବ ଆଗକୁ ତାକୁ ମଧ୍ୟ ଆମେ ଚାକିରିରେ ଯେମିତି ତାଙ୍କର ବେରୋଜଗାର ନ ରୁହନ୍ତୁ ସେଥିପ୍ରତି ଧ୍ୟାନ ଦିଆଯିବ। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ପଞ୍ଚାୟତର ଭୀମପୁର ଗ୍ରାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଭୀମପୁରଠାରୁ ମୁଦ୍ରା ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା କାର୍ଯ୍ୟ 5,00,000 ଟଙ୍କାରେ ନିର୍ମିତ ହେଉଥିବା ବେଳେ ଗ୍ରାମର ଗରିବ ଶ୍ରମିକମାନେ ଜାଣିନାହାନ୍ତି କି ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ ନକରି ଜେସିବି ଗାଡ଼ି ମାଧ୍ୟମରେ କାର୍ଯ୍ୟ କରାଯାଉଥିବା ଜଣାପଡ଼ିଛି। ଲକଡାଉନ ସମୟରେ ବାହାର ରାଜ୍ୟରୁ ଫେରିଥିବା ଗରିବ ଶ୍ରମିକମାନେ ଏବେ କାମଧନ୍ଦା ନ ପାଇ ଅନେକ ଚିନ୍ତାରେ ଥିବାବେଳେ କେତେକ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଠିକାଦାର ଏହାର ଫାଇଦା ନେଉଛନ୍ତି, ଯାହାଫଳରେ ସରକାରଙ୍କ ଅସଲ ଉଦ୍ଦେଶ୍ୟ ପୂରଣ ହୋଇପାରୁନି। ଏଭଳି କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ଦାବି ହୋଇଛି। ଜିଲ୍ଲା ପ୍ରଶାସନ ଓ ମୁନିଗୁଡ଼ା ବିଡିଓ ଏଥିପ୍ରତି ଗୁରୁତ୍ୱ ଦେଇ ଉଚିତ ତଦନ୍ତ କରି ସମ୍ପୃକ୍ତ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନାଇଁ ଆଜ୍ଞା, କିଛି ହେଇନି, ଆଉ
କାମ ତ କିଛି ନାହିଁ, ଆମେ ଧାନ ମଡ଼ାମୁଡ଼ି ଏମିତି କରିକି ରହିଯାଇଥିଲୁ ଆଉ, ଏମିତି ଏମିତି ଧାନ ଚାଷ ଏଇଟା କରିକି ତ ଆମେ ଚଳୁଛୁ ଆଉ, ଆଉ ଏମିତି କାମ ଧାମ ନ ଦେଲେ ଆଉ ଆମେ କେମିତି ଚଳିବୁ ସେଥିପ୍ରତି ଦେଖିବାର ଅଛି ଆଉ। ମୁନିଗୁଡ଼ାରୁ ଡମ୍ବରୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମହାରାଜାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଶ୍ରୀ ରାମଚନ୍ଦ୍ର ପାଠାଗାରର ନବୀକରଣ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ବାରିପଦାସ୍ଥିତ ପାଠାଗାର ବୁଲି ଦେଖିବା ସହ ସ୍ଥାନୀୟ ପ୍ରଶାସନ ଓ ପାଠାଗାର ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଏହି ନବୀକରଣ କାର୍ଯ୍ୟ ଆରମ୍ଭ ହେବା ସହ ପାଠାଗାରରେ ଥିବା ଶହ ଶହ ବର୍ଷ ପୁରୁଣା ପୁସ୍ତକଗୁଡ଼ିକ କିଭଳି ସାଇତି ରଖାଯାଇପାରିବ ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। 1892 ମସିହାରେ ତତ୍କାଳୀନ ମୟୂରଭଞ୍ଜ ପ୍ରଦେଶର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଜ୍ଞାନର ବିକାଶ ପାଇଁ ରାଜପ୍ରସାଦର ଏକ କୋଠରୀରେ ଆରମ୍ଭ କରିଥିଲେ ପାଠାଗାର। 1901 ମସିହାରେ ମହାରାଜା ଏହାକୁ ଭିକ୍ଟୋରିଆ ଜୁବ୍ଲି ଲାବ୍ରେଟୋରୀ ନାମରେ ନାମିତ କରି ଏହି ଜୁବ୍ଲି ଲାବ୍ରେଟୋରୀ ପ୍ରତିଷ୍ଠା କରିଥିଲେ। କେବଳ ଓଡ଼ିଆ ଭାଷା ନୁହେଁ, ବଙ୍ଗଳା, ଇଂରାଜୀ ଏବଂ ଉର୍ଦ୍ଦୁ ଭାଷାର ପୁସ୍ତକର ଗନ୍ତାଘର ପାଲଟିଥିଲା ଏହି ପାଠାଗାର। ମାତ୍ର ରକ୍ଷଣାବେକ୍ଷଣାର ଅଭାବ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆଣିଦେଇଛି ଏହି ପାଠାଗାରକୁ। ପୁରୁଣା ପୁସ୍ତକ ସବୁ ନଷ୍ଟ ହୋଇ ପଡ଼ିଥିବା ବେଳେ ଟଙ୍କାର ଅଭାବ ଯୋଗୁଁ ଆସିପାରୁନି ନୂଆ ପୁସ୍ତକ। ଏଭଳି ପରିସ୍ଥିତି ଯୋଗୁଁ ପାଠକମାନେ ମଧ୍ୟ ଏହି ପାଠାଗାରରୁ ମୁହଁ ମୋଡ଼ିଲେଣି। ତେବେ ପୁଣି ଥରେ ଏହି ପାଠାଗାର ନୂତନତ୍ୱ ପାଇବା ଆଶା ଦେଖାଇଥିବାରୁ ସମଗ୍ର ଜିଲ୍ଲାବାସୀ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିଲେ ଦେଖିବା ପାଇଁ ହାଉ ଟୁ ପ୍ରିଜର୍ଭ ଇଟ୍ ଆଣ୍ଡ ତା ସହିତ ଆର ଗ୍ରାଣ୍ଡୋଟା କେମିତି ରେଷ୍ଟୋର ହେବ, ତା ସହିତ ମଡ଼ର୍ନ ଫାସିଲିଟିସ୍ କେମିତି ଆଦେହରେ ଆସିବ ପ୍ରପର୍ ଫଙ୍କସନ୍ କରିବା ପାଇଁ ସେଟା ଦେଖିକି ଗଲୁ। ଏବଂ ଯେଉଁମାନେ ଚଳାଉଛନ୍ତି ଏଠି, ଯେଉଁମାନେ ଲୋକାଲ୍ସ ମାନେ ଚଳାଉଛନ୍ତି, ଭଲ ପ୍ରପୋଜାଲ୍ ଦେଇଛନ୍ତି। ଆଇ ୱିଲ୍ ପ୍ଲେସ୍ ବିଫୋର୍ ଅନୁଭୂତ ସେ ଅନୁସାରେ କାମ ହେବ। ଆଜି ବିଜୁ ଜନତା ଦଳର ରାଜ୍ୟର ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆଜି ନୂଆବର୍ଷ ତାଙ୍କର କର୍ମଭୂମି ମୟୂରଭଞ୍ଜ ଜିଲ୍ଲାରେ କଟେଇଛନ୍ତି। ଆଜି ଆସିକରି ସେ ଜଗନ୍ନାଥ ମନ୍ଦିର ଯେଭଳି ରିନୋଭେସନ୍ ପାଇଁ ଯେଉଁ 5 କୋଟି ଟଙ୍କା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ତା କାର୍ଯ୍ୟର ସମୀକ୍ଷା କରିଥିଲେ। ତାପରେ ଆମର ବାରିପଦାର ଯେଉଁ ଶତାୟୁ ଯେଉଁ ଆମର ଜୁବ୍ଲି ଲାଇବ୍ରେରୀ ଅଛି, ଶ୍ରୀରାମଚନ୍ଦ୍ର ପାଠାଗାର ଅଛି, ସେଭଳି କିଭଳି ଭାବରେ ରିନୋଭେସନ୍ ହେବ ତା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟାପ୍ତ ଅର୍ଥର ବରାଦ କରିଛନ୍ତି। ସେଥିପାଇଁ ସେ ଆସିଥିଲେ, ସେ କାର୍ଯ୍ୟର ଭିତ୍ତିଭୂମି କାର୍ଯ୍ୟର ସମୀକ୍ଷା କରିବା ପାଇଁ ଆସିଥିଲେ। ଆସନ୍ତା 2024 ନିର୍ବାଚନ କିଭଳି ଭାବରେ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲୋକସଭା ବିଧାନସଭା ଆସନ ଜିତିବ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସମସ୍ତ କର୍ମୀଙ୍କ କାନରେ ଗୁରୁମନ୍ତ୍ର ଭରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସାଇପାଲି ଗ୍ରାମରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାଶକ୍ତି ଫାଉଣ୍ଡେସନ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ, ବ୍ଲକ କୃଷି ଅଧିକାରୀ ବିଭୁଦେନ୍ଦୁ ଦେ, ସ୍କିମ୍ ଅଫିସର ସଂଯୁକ୍ତା ମଣ୍ଡା, ଟ୍ରାଇବାଲ ଡେଭଲପମେଣ୍ଟ କର୍ପୋରେସନ ଶାଖା ପରିଚାଳକ ରମାକାନ୍ତ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ସାମନ୍ତରାୟ, ଗ୍ରାମୀଣ କୃଷି ଅଧିକାରୀ ସନ୍ୟାସ ସେଠ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଜାଲିନ ଭୂୟାଁ, ଲୋହିତ ମହାନ୍ତ ୱାସନ ଓ ରବି ରଣା ବ୍ଲକ କୋଅର୍ଡିନେଟର ମାଣ୍ଡିଆ ଉପରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଶ୍ରୀ ପ୍ରଧାନ ସାମ୍ପ୍ରତିକ ପରିସ୍ଥିତିରେ ବିଜେପୁର ବ୍ଲକର ବିଭିନ୍ନ ଜଳସେଚନ ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ଆଗାମୀ 30 ଦିନ ମଧ୍ୟରେ ପାର୍ବତୀଗିରି ମେଘା ଜଳସେଚନ ପ୍ରକଳ୍ପ ଶେଷ ହେବ ବୋଲି ଘୋଷଣା କରିଥିଲେ। ବ୍ଲକ କୃଷି ଅଧିକାରୀ ମାଣ୍ଡିଆ ଚାଷରେ ଥିବା ପ୍ରୋଟିନ୍ ତଥା ବ୍ଲକରେ ଥିବା 2834 ବୋରୱେଲ ଦ୍ୱାରା ପ୍ରତି ଏକର ମାଣ୍ଡିଆ ଚାଷ ପାଇଁ କୃଷି ଅଧିକାରୀ ଚାଷୀମାନଙ୍କୁ ଅନୁରୋଧ କରିଥିଲେ। ବିଶେଷ କରି ମାଣ୍ଡିଆ ଗରିବଙ୍କ ଖାଦ୍ୟ ହୋଇଥିବା ବେଳେ ବର୍ତ୍ତମାନ ଧନୀଙ୍କ ଅଭ୍ୟାସରେ ପରିଣତ ହୋଇଥିବା କୃଷି ଅଧିକାରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଳାନାଥ ପ୍ରଧାନ, ମହାଦେବ ସାହୁ, ଗୌର ରଣା, ବିକ୍ରମ ସାହୁ, ରାଧେ ସାହୁ, ସୁଶାନ୍ତ ଶତପଥୀ ଓ ସୁବୋଧ ସାହୁ ସହଯୋଗ କରିଥିଲେ। ବରଗଡ଼ରୁ ସୁବାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ମାହାଙ୍ଗାରେ ପାଗଳ କୁକୁର ଆତଙ୍କ। ମାହାଙ୍ଗା ଥାନା ବାସୁଦେବପୁର ଅଞ୍ଚଳରେ ପାଗଳ କୁକୁରଙ୍କ କାମୁଡ଼ାରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଦିନକୁ ଦିନ ଏସବୁ ଅଞ୍ଚଳରେ ବୁଲା ପାଗଳ କୁକୁରମାନଙ୍କ କାମୁଡ଼ା ଦ୍ୱାରା ଲୋକେ ଆହତ ହୋଇଥିବା ବେଳେ ଘରୁ ପଦାକୁ ବାହାରିବାକୁ ଡରିଲେଣି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହି କୁକୁରମାନଙ୍କୁ ଏଠାରୁ ଧରି ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଳ ନରଦା ପଞ୍ଚାୟତ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମାଳ ଶାସନ
ଉପର ବିଦ୍ୟାଳୟ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଲେପୁର ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ସରପଞ୍ଚ ସ୍ନେହଲତା ସ୍ୱାଇଁ, ସମିତି ସଭ୍ୟା ଦେବିକା ଜେନା ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବହୁ ବିଜୁ ଯୁବ ଓ ଛାତ୍ର କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମଠାରେ ଶୁଭାରମ୍ଭ ହୋଇଯାଇଛି ଧାନମଣ୍ଡି। ଏହି ଉତ୍ସବରେ ସୋରଣ ସେବା ସମବାୟ ସମିତିର ସମ୍ପାଦକ ପ୍ରମୋଦ ଆଚାର୍ଯ୍ୟଙ୍କ ପୌରହିତ୍ୟରେ ସୋରଣ ପଞ୍ଚାୟତ ସୁଜତା ବିଶ୍ୱାଳ, ପ୍ରମୁଖ ସୋରଣ ଓ ମାନସିଂହପୁର ପଞ୍ଚାୟତର ଚାଷୀମାନେ ଉପସ୍ଥିତ ରହି ଧାନ ବିକ୍ରିର ଶୁଭାରମ୍ଭ କରିଥିଲେ। ଅପରପକ୍ଷେ ଏହି ବର୍ଷ 398 ଜଣ ଚାଷୀ ସୋରଣ ସେବା ସମବାୟ ସମିତି ଜରିଆରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି ବୋଲି ଆର୍ସିଏମ୍ ଚିଲିକା ବ୍ଲକ ସୁବାସ ପରିଡ଼ା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଶନିବାର ଦିନ ଧାନ ବିକ୍ରି କରାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚାଷୀ କେମିତି ତାର ସୁଲଭ ଦରରେ ଧାନ ବିକ୍ରି କରିବ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ସୋରଣ ଗ୍ରାମ ଓ ମାନସିଂହପୁର ଗ୍ରାମର ଚାଷୀମାନେ ସୋରଣ ସମବାୟ ସମିତି ସେକ୍ରେଟାରୀ ପ୍ରମୋଦ ଆଚାର୍ଯ୍ୟଙ୍କ ଉପରେ ଚାଷୀମାନେ ଖୁସି ଥିବା କହିଛନ୍ତି। ଖୋର୍ଦ୍ଧାର ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦରେ ଚୀନକୁ ଚେକ୍ ଦେବାକୁ ତୟାର। 65 କୋଟି ଟଙ୍କାର ରାଜିନାମା ପରେ 12 ସ୍ୱତନ୍ତ୍ର ଦ୍ରୁତଗାମୀ ପାଟ୍ରୋଲ ବୋଟ୍ ପାଇଁ ସେନାର ବରାଦ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଜାକି ଉର୍ ରେହମାନ ଲକ୍ବିଙ୍କୁ ପାକିସ୍ତାନରେ ଗିରଫ। ଭାରତ ପକ୍ଷରୁ ତଥ୍ୟ ପ୍ରମାଣ ଦିଆଯିବା ପରେ 2008 ଜାତିସଂଘ ପକ୍ଷରୁ ଲକ୍ବିଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଥିଲା। COVID-19 ଟିକାକରଣ ପାଇଁ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଡ୍ରାଏ ରନ୍। ଟିକାକରଣ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରାୟ 1000 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ। ଫନିର 20 ପୁରୀ ଥିଲେ ମଧ୍ୟ ସରକାରୀ ସହାୟତା ପାଇବାରୁ ବଞ୍ଚିତ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତର ଅନୁଭୂ ଅଭିଯୋଗ କରିଥିଲେ ମଧ୍ୟ ମିଳିନି ଟଙ୍କା। ହଟହଟା ହେଉଛନ୍ତି ସହପରିବାର। ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।